ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ମ୍ୟାଗି ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି 2ଟି ମ୍ୟାଗି ନେଇଛି। ଏଇଠି ମୁଁ ଗୋଟିଏ ଆଳୁ କାଟିକି ନେଇଛି, ଧୋଇକି ରଖିଛି। ଏଇଠି ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ରଖିଦେଇଛି। ପ୍ୟାନ୍ ଗରମ ହେଲା ପରେ ତେଲ ଦେଇଦେବେ। ତେଲ ଗରମ ହେଲା ପରେ ଜିରା ଟିକେ ଦେଇଛି। ଜିରା ଭାଜିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବେ। ପିଆଜ ଟିକେ ଭଜା ହେଲା ପରେ ଆଳୁ ସେଥିରେ ଦେଇଦେବେ। ଆଳୁ ଆଉ ପିଆଜକୁ ଭଲ ଭାବରେ ଗୋଳେଇ ନେବେ। ଆଳୁ ପିଆଜ ଭଲ ଭାବରେ ଟିକେ 2 ମିନିଟ୍ ପାଇଁ ତାକୁ ସ୍ମୁଥ୍ ହେବା ପାଇଁ ଦେବେ। ତାପରେ ଟମାଟୋ ଦେଇଦେବେ ସେଥିରେ। ମୁଁ ଏଇଠି ଗୋଟେ ଟମାଟୋ ନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ନେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆଳୁ ଟମାଟୋ ସିଝିଲା ପରେ ମୁଁ ଏଥିରେ ମ୍ୟାଗି ପାଇଁ 2 ଗ୍ଲାସ୍ ପାଣି ଦେଇଛି। ଆକୁ ମୁଁ ଫୁଟିବା ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଠି ପାଣି ଫୁଟିଛି। ଏଥିରେ ମୁଁ ମ୍ୟାଗି 2ଟା ଦେଇଦେଉଛି। ଏବେ ମୁଁ ମ୍ୟାଗିର ମସଲା ଦେଉଛି। ଦେଖନ୍ତୁ, ମ୍ୟାଗି ମସଲା ଦେଲା ପରେ ଭଲ ଭାବରେ ଗୋଳେଇ ନେବେ ମ୍ୟାଗିକୁ। ତାପରେ ଆଉ ଗୋଟେ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମ ମ୍ୟାଗି ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମ୍ୟାଗି ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।